ହେଲୋ ମୋହନ ସାର୍, ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଖାଲି ମୁଁ ନୁହେଁ, ସାରା ଓଡ଼ିଶାରେ ସାରା ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ କି ରାଜରାସ୍ତାରେ ଆନ୍ଦୋଳନ କରି ବିଫଳ ହୋଇ ଫେରିଛନ୍ତି, ସେଇମାନଙ୍କ ତରଫରୁ, ଯେଉଁମାନେ ହେଲେ ଶିକ୍ଷକ ସଂଘ, ପାଚିକା, ଡକ୍ଟର, ଇଞ୍ଜିନିୟର, ଗାଁ ସାଥି ଭାଇ ଭଉଣୀ, ଆହୁରି ଅନେକ ଅନେକ, ସେଇମାନଙ୍କ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଧନ୍ୟବାଦ ଜଣାଉଛି ଯେ ଆପଣ ବିଧାନସଭାରେ ଗୋଟେ ଏକ ନମ୍ବର ନିଷ୍ପତ୍ତି ନେଇଛନ୍ତି। ଯେଭଳି ନିଷ୍ପତ୍ତି ନେଇ ଆସିଛନ୍ତି ଜିତିବାଠୁ, ଆଉ ସେଇଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଆଉ ପ୍ରଶଂସାର, ସେଇ ବିଧାୟକମାନଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ସେଥିପାଇଁ ମୋ ତରଫରୁ ଧନ୍ୟବାଦ ଆଜ୍ଞା। ଆପଣ ଯାହା ବି ନିଷ୍ପତ୍ତି ନେଲେ, ଟିକେ ଭାବିଚିନ୍ତି ନେବାର ଥିଲା। କାରଣ ହଁ, ଭାବିଚିନ୍ତି ବି ନେଇଛନ୍ତି, କାରଣ ଆଗକୁ ଇଲେକ୍ସନ୍ ଆସୁଛି। ବିଧାୟକମାନଙ୍କ ଦରମା 3 ଗୁଣ ବଢ଼େଇ ଦେଲେ ସେ କିଛି ପଇସା ସଞ୍ଚୟ କରି ରଖିବେ ଆସନ୍ତା ଇଲେକ୍ସନରେ ଭୋଟ କିଣିବା ପାଇଁ, ଲୋକମାନଙ୍କ ପାଖରେ ପଇସା ଢାଳିବା ପାଇଁ। ସେମାନଙ୍କ ପାଖରେ ନଥିବ ନା, କେଉଁଠି ଧାର ଧାର କରଜ କରିକି ବୁଡ଼ିଯିବେ। ଆଉ ତେଣୁକରି ଆପଣ ଭଲ ନିଷ୍ପତ୍ତି ନେଇଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଆଉ ଯେଉଁମାନେ ବାକି ରହିଲେ, ଆପଣ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ସେଇମାନେ ହେଲେ ଯେଉଁମାନେ ଗାଁ ସାଥି ଭାଇ ଭଉଣୀ, ଶିକ୍ଷକ ସଂଘ, ପାଚିକାଟିଏ, ବହୁତ ପରିଶ୍ରମ କରି ପିଲା ଛୁଆ ଛାଡ଼ି ଯାଇ ରୋଷେଇ କରୁଛୁ, ମାତ୍ର 3000 5000 ତାଙ୍କୁ ଦରମା ଦେଉଛନ୍ତି ଆଜ୍ଞା। ସେଥିରେ କ'ଣ ତାଙ୍କ ପିଲା ଛୁଆଙ୍କୁ ଠିକରେ ପାଠ ପଢ଼ାଇ ପାରିବେ, ନା ସମାଜରେ ଗୋଟେ ଭଲ ଉନ୍ନତି ବ୍ୟକ୍ତିତ୍ୱ ତାଙ୍କ ପିଲା ଛୁଆଙ୍କୁ କରିପାରିବେ? ଆରେ, ସେ ତ ନିଜେ ଚଳିବା ତାଙ୍କୁ ନିଅଣ୍ଟ, ପିଲା ଛୁଆଙ୍କୁ କ'ଣ ପାଠ ପଢ଼ାଇବେ? ସେଇମାନଙ୍କ କଥା ବୁଝନ୍ତୁ। ଆଉ ଶିକ୍ଷକମାନେ, ଯିଏକି ଗୁରୁ ଦାୟିତ୍ୱ ରହିଛି ପିଲାମାନଙ୍କୁ ଙ୍କ ଜୀବନରେ ସଫଳତା, ଗୋଟେ ମଣିଷ କରିବାରେ ଆଉ ଗଢ଼ିବାରେ, ତାଙ୍କ ପ୍ରତି କିଛି ନିଷ୍ପତ୍ତି ନିଅନ୍ତୁ। ଆହୁରି ବି ଅନେକ ଗାଁ ସାଥି ଭାଇ ଭଉଣୀ, ସେମାନେ ଏଇ ଗାଁ ପାଇଁ କାମ କରୁଛନ୍ତି। ପ୍ରତ୍ୟେକ ପ୍ରତ୍ୟେକ ଗାଁରେ ପଞ୍ଚାୟତ ପାଇଁ ସେମାନେ ପ୍ରତ୍ୟେକ କାମରେ ସେମାନେ ଆଗୁଆ। ତେଣୁକରି ସେମାନଙ୍କ କଥା ବୁଝନ୍ତୁ, ସେମାନଙ୍କର କିଛି ପେନସନ୍ର ବ୍ୟବସ୍ଥା କରନ୍ତୁ। ଆଉ ରହିଲା ଶିକ୍ଷକ ସଂଘ କତିରୁ ଆରମ୍ଭ କରି ଅନେକ ଆନ୍ଦୋଳନକାରୀ ବିଫଳ ହୋଇଛନ୍ତି, ଆପଣ ସେମାନଙ୍କ କଥା ବୁଝିଲେନି। ଆଉ ଏ ଆମ ଯେଉଁ ଓଡ଼ିଶାରେ ବହୁତ ସେମାନଙ୍କର ଜାଗା ନାହିଁ ରହିବାକୁ, ବାସଗୃହ ଟିକେ ନାହିଁ, ଆଉ ବଞ୍ଚିବାକୁ ଦାନା ମୁଠେ ନାହିଁ, ଯେଉଁମାନେ କି ବାଟ ଭିକାରୀ ସେମାନେ ବୁଲୁଛନ୍ତି ଆଜ୍ଞା, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରନ୍ତୁ ଆମ ଓଡ଼ିଶାର ଗରିବ ପଣିଆ ଦୂର କରିବା ପାଇଁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଆରେ, ତେଲିଆ ମୁଣ୍ଡରେ ତେଲ ଦେଉଛ, କିନ୍ତୁ ଯିଏ ନୁଖୁଲା ତ ସିଏ ନୁଖୁଲା ପଡ଼ି ହୋଇ ରହିଛି। ସବୁ ବୁଝି ବିଚାରିକି କାର୍ଯ୍ୟ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଖାଲି ଆପଣଙ୍କର ମନ୍ତ୍ରିମଣ୍ଡଳରେ ବସି, ମନ୍ତ୍ରିମଣ୍ଡଳ ଆସନରେ ବସି, ମଣ୍ଡଳରେ ବୈଠକ କରି କ'ଣ ଆମେ ଏମଏଲଏମାନଙ୍କ ଦରମା ବଢ଼ାଇ ଦେବା, ବଡ଼ ବଡ଼ିଆଙ୍କୁ ଆହୁରି ବଡ଼ କରିଦେବା। ଆରେ, ଏତେ ବଡ଼ କରନ୍ତୁନି, ତଳକୁ ଖସି ପଡ଼ିବେ। ତେଣୁକରି ଏଇ ଜନତାମାନଙ୍କ ପାଇଁ କିଛି କରନ୍ତୁ। ଯେଉଁ ଜନତାମାନେ ଭୋଟ ଦେଇ ଆପଣମାନଙ୍କୁ ସିଂହାସନରେ ବସାଇଛନ୍ତି, ସେଇମାନଙ୍କ କଥା ଶୁଣନ୍ତୁ, ଦାବି ପୂରଣ କରନ୍ତୁ। ଏ ସମାଜରେ ବହୁତ ବ୍ୟକ୍ତି ଅଛନ୍ତି ଅସହାୟ, ବିଧବା, ଆଉ ଯେଉଁମାନେ କି ଝିଅ ବାହାଘର କରିପାରୁନାହାନ୍ତି, ଆଉ ଭଲରେ ଗଣ୍ଡେ ଖାଇପାରୁନାହାନ୍ତି, ରହିପାରୁନାହାନ୍ତି। ବୃଦ୍ଧାମାନେ ବି ଅଛନ୍ତି, ସେମାନଙ୍କର କେହି ନାହାନ୍ତି, ହଇରାଣ ହେଉଛନ୍ତି। ସେମାନଙ୍କ ପାଇଁ କିଛି ଗୋଟେ କାର୍ଯ୍ୟର ବ୍ୟବସ୍ଥା କରନ୍ତୁ। ସେମାନେ ଯେମିତି ଥଇଥାନ ହେଇକି ରହିବେ, ଆମ ଓଡ଼ିଶାର ଗରିବ ପଣିଆ ଦୂର ହେବ। ଆଉ ଏଭଳି ବଡ଼ ବଡ଼ିଆଙ୍କ ଦରମା ବଢ଼େଇ, ରାଜକୋଷ ଖାଲି କରି, ଆହୁରି ଓଡ଼ିଶାକୁ ଗରିବ ରାଜ୍ୟରେ ଆହୁରି ଦୁର୍ଦ୍ଦଶା ଆପଣ ଘେନି ଆଣିଛନ୍ତି। ତେଣୁକରି ଆପଣ ସମସ୍ତଙ୍କ କଥା ବୁଝନ୍ତୁ। ଆମ ଓଡ଼ିଶାକୁ ଯେଉଁ ଗରିବ ରାଜ୍ୟ କହୁଛନ୍ତି, ସେ ଗରିବ ରାଜ୍ୟରୁ କିଭଳି ମୁକ୍ତ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସମସ୍ତଙ୍କୁ ସମାନ ବିଚାର କରନ୍ତୁ। ଖାଲି ଆପଣଙ୍କ ମନ୍ତ୍ରିମଣ୍ଡଳ ନୁହେଁ କି ଆପଣଙ୍କ ଜାତି ଭାଇ ନୁହେଁ ଯେ ସେମାନଙ୍କୁ ଟେକି ଦେଉଛନ୍ତି ଉଚ୍ଚ ଆସନକୁ, ଆଉ ସବୁ ଆମେ ସବୁ ପୋକମାଛି। ତେଣୁକରି ଆପଣ ଯେଉଁ ଏଇ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଟିକେ ବୁଝି ବିଚାରି କରନ୍ତୁ। କେଉଁମାନଙ୍କର ଦରମା ବଢ଼େଇଲେ ସେମାନଙ୍କ ମାନେ ଦୃଷ୍ଟି ଆକର୍ଷଣ କରିବା, ଆପଣ ସେଇମାନଙ୍କୁ ଆପଣ ଥଇଥାନ କରନ୍ତୁ। ଦିନ ରାତି ଅନିଦ୍ରା ରହି ଆନ୍ଦୋଳନ କରୁଛନ୍ତି, ସେମାନଙ୍କ କଥା ବୁଝନ୍ତୁ। ତେଣୁକରି ଆପଣ ଏଇଭଳିଆ ନିଷ୍ପତ୍ତି ଆଉ ନିଅନ୍ତୁ ନାହିଁ। ଆଉ ରହିଲା ବୃଦ୍ଧମାନଙ୍କୁ, ଯେଉଁମାନେ ଆପଣ କହିଥିଲେ ଭୋଟ ବେଳରେ ଯେ 60 ବର୍ଷର ବୃଦ୍ଧାଙ୍କୁ 3000 ଭତ୍ତା ଦେମି, କିନ୍ତୁ ସେ ବୃଦ୍ଧାଙ୍କ ଆଖିରେ ଲୁହ ଝରୁଛି। ଆପଣ କ'ଣ ନା ତାଙ୍କୁ ଜମା ସେ 1000 ଟଙ୍କା ଦେଉଛନ୍ତି। ଆଉ ଆରେ କିଏ ସେମାନଙ୍କର ପୁଅ ବୋହୂ ଚାହୁଁଛି ନ ଚାହୁଁଛି, ମାତ୍ର 1000 ଟଙ୍କାରେ କ'ଣ ଘରେ ଚଳିପାରିବେ? ନା ଏମଏଲଏ ମାନେ ତାଙ୍କ ଦରମାରୁ କାଟିକି ଏଇ ଯେଉଁ ଦାଣ୍ଡରେ ଥିବା ଭିକାରୀ ଆଉ ଏଇ ଯେଉଁ 60 ବର୍ଷର ବୃଦ୍ଧାଙ୍କୁ ତାଙ୍କ ଦରମାରୁ କାଟିକି ନେଇକି ଚଳେଇବେ? ବରଂ ସେମାନେ ଅଏସ କରିବେ, ଅଏସ ଉପରେ ଅଏସ, ଆହୁରି ସେମାନଙ୍କର ନଖରାମି ବଢ଼ିଯିବ। ତେଣୁକରି ତାଙ୍କ ଲେବୁଲକୁ ଲେବୁଲରେ ରଖନ୍ତୁ, ଆଉ ଯେଉଁ ସବୁ ଚାଷୀ ମୂଲିଆ ଆଉ ଯେଉଁମାନେ ସମାଜରେ ରହିଲେ ତାଙ୍କ ଲେବୁଲକୁ ଠିକରେ ରଖନ୍ତୁ, ଆଉ ଆପଣଙ୍କର ମଙ୍ଗଳ ହେବ। ତେଣୁକରି ଏଇ ଯେଉଁ ନା ଆପଣ ଏଇ ଯେଉଁ କାମଟି କରୁଛନ୍ତି, ଟିକେ ଦେଖି ଚାହିଁକି କରନ୍ତୁ। ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତୁ, ସମସ୍ତଙ୍କ କଥା ରଖନ୍ତୁ। ଖାଲି ମନ୍ତ୍ରିମଣ୍ଡଳ ନୁହେଁ, ଏ ଭୋଟରମାନଙ୍କ କଥା ବି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟକାଳ ବେଶୀ ଦିନ ତିଷ୍ଠି ରହିପାରିବ ଆଉ ଭଗବାନଙ୍କ ଆଶୀର୍ବାଦ ରହିବ। ତେଣୁ କରିକି କାହା ଗରିବମାନଙ୍କ ଆଖିରେ ଲୁହ ଦେଇକି, ତେଲିଆ ମୁଣ୍ଡରେ ତେଲ ଦେଇକି, ଆପଣ ବାହା ବାହାରେ କରିକି କେତେଦିନ ଆପଣଙ୍କର ମନ୍ତ୍ରୀ ପଦ ତିଷ୍ଠି ପାରିବ? ତେଣୁକରି ସବୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ମୋ କଥା ଦେହକୁ ନେବେନି। ତେଣୁକରି ଆଗକୁ ଏଭଳିଆ ସମସ୍ୟା ଆସିବା ଆଗରୁ ଆପଣ ସବୁ ସମସ୍ୟାକୁ ଦୂରେଇ ଦିଅନ୍ତୁ। ସବୁ ଜନତା ଖୁସି ହେଲେ ଆପଣଙ୍କର ଆସନ ବି ତିଷ୍ଠି ରହିପାରିବ, ଆଉ କାର୍ଯ୍ୟକଳାପ ବି ତିଷ୍ଠି ରହିପାରିବ, ଆଉ ସମସ୍ତେ ଖୁସି ହେବେ। ଜୟ ଜଗନ୍ନାଥ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।